ଜୟ ଶ୍ରୀକୃଷ୍ଣ। ଆଜି ଜାଣିବା କି ଆଧ୍ୟାତ୍ମିକ ସଂସାର ଆଉ ଭୌତିକ ସଂସାରର ଅନ୍ତର କ'ଣ ରହିଛି, ଆଉ ଭୌତିକ ସଂସାରରେ ଏତେ ଦୁଃଖ, କଷ୍ଟ, ଜଞ୍ଜାଳ କ'ଣ ପାଇଁ ରହିଥାଏ। ଆଧ୍ୟାତ୍ମିକ ସଂସାରରେ ସମସ୍ତେ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି ଆଉ ଭଗବାନ କୃଷ୍ଣକୁ ଭକ୍ତି କରି ଆନନ୍ଦରେ ହିଁ ଥାନ୍ତି। କିନ୍ତୁ ଭୌତିକ ସଂସାରରେ ସମସ୍ତେ ଇନ୍ଦ୍ରିୟ ଭୋଗରେ ହିଁ ଲାଗି ରହିଥାନ୍ତି ଆଉ ଭୌତିକ ସଂସାରରେ ସମସ୍ତଙ୍କ ମନରେ ଡରଟା ହିଁ ଥାଏ। କେତେବେଳେ ମରିଯିବେ, କିଏ କାଳେ ମାରିଦବ, ଆଉ କିଏ କାଳେ କ'ଣ ଚୋରି କରି ନବ, ଆଉ ନିଜ ନିଜ ଲୋକଙ୍କ ଭିତରେ ଶତ୍ରୁତାଟା ହିଁ ଦେଖା ଦେଇଥାଏ। ସବୁବେଳେ ମନରେ ଡରଟା ହିଁ ଥାଏ। ସେଥିପାଇଁ ସବୁବେଳେ ଦୁଃଖ, କଷ୍ଟ, ଭୟ ବା ଯନ୍ତ୍ରଣାରେ ହିଁ ଲୋକ ରହିଥାନ୍ତି। ଆଉ ଆଧ୍ୟାତ୍ମିକ ସଂସାରରେ ଡର ବୋଲି କିଛି ଗୋଟେ ଜିନିଷ ହିଁ ନଥାଏ, କାରଣ ସେଠି କିଛି ପାପ କାର୍ଯ୍ୟ ହିଁ ନଥାଏ ଆଉ ଖରାପ ଲୋକଙ୍କୁ ବି ଏଣ୍ଟ୍ରି ଦିଆଯାଏ ନାହିଁ। ସମସ୍ତେ ଭଗବତ ଭକ୍ତିରେ ହିଁ ରହିଥାନ୍ତି। ସେଥିପାଇଁ ସୁଖ, ଶାନ୍ତି, ଆନନ୍ଦରେ ହିଁ ସବୁବେଳେ ଥାନ୍ତି।